ଜୟ ଜଗନ୍ନାଥ। ଖବର ବଡ଼ ଜବରକୁ ଆପଣଙ୍କ ସ୍ୱାଗତ। ବୁଟୁ, ହଁ, ଜଙ୍ଗଲକୁ ଯିବୁ? ହଁ। କୋଳି ଖାଇବୁ? ହଁ। ବିଲୁଆ ଦେଖିଲେ ଡରିବୁ ନା? ଆଉ ଗଧିଆ ଦେଖିଲେ ଡରିବୁନି ନା? ଆଉ ବାଘ ଦେଖିଲେ ଡରିବୁନି ନା? ଆଉ ଭୂତ? ତ ଦର୍ଶକ ବନ୍ଧୁ, ଏହି ଡାଇଲଗ୍ଟି ଥିଲା ଆମ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆଗାମୀ ମୁଭି ବୋଉ ବୁଟୁ ଭୂତର। ବହୁତ ଦିନ ପରେ ଓଡ଼ିଶାରେ ଏକ ହରର ଥିମ୍ରେ କିଛି ମୁଭି ରିଲିଜ୍ ହେବାକୁ ଯାଉଛି। ଆଗେ ଏଇ ଟିଜରଟି ପାଖାପାଖି 2 ମାସ ତଳେ ୟୁଟ୍ୟୁବରେ ରିଲିଜ୍ ହୋଇଥିଲା। ଟିଜର ଦେଖିକି ଲାଗୁଛି ଏଥର କିଛି ଗୋଟେ ନୂଆ ଦେଖିବାକୁ ମିଳିବ। ଆଜ୍ଞା, ଥିଏଟରରେ ଏବେ ସବୁ ଡରିବାକୁ ରେଡ଼ି ହେଇଯାଆନ୍ତୁ। ଏବଂ ଏହି ଟିଜର ପରେ ଏଇ କିଛି ଦିନ ତଳେ ଆଉ ଗୋଟେ ଶୋକେସ୍ ୱାନ୍ କରିକି ଗୋଟେ କ୍ଲିପ୍ ମଧ୍ୟ ଏହି ମୁଭି ରିଲେଟେଡ୍ ଆସିଥିଲା, ଯେଉଁଥିରେ କି ଆପଣ ଅର୍ଚ୍ଚିତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଖିପାରିବେ। ତ ବାବୁସାନ ଓ ଅର୍ଚ୍ଚିତାଙ୍କ ମଧ୍ୟରେ କିଛି ଡାଇଲଗ୍ ଡେଲିଭରି ଅଛି ସେଥିରେ, ତ ତାହା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଷ୍ଟାରକାଷ୍ଟ ଉପରକୁ ଆସିବା। ତ ଏଇ ମୁଭିରେ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, ଏଇ ମୁଭିରେ ମୁଖ୍ୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅର୍ଚ୍ଚିତା ଆଉ ଅପରାଜିତା ଏବଂ ତାଙ୍କ ସହିତ ଅନୁଗୁଳିଆ ବଣ୍ଟି। ଆପଣମାନେ ଜାଣିଥିବେ, ବହୁତ ୟୁଟ୍ୟୁବରେ ସେ ଫେମସ୍ ଆଜିକାଲି କମେଡ଼ିରେ। ଆଉ ତା ସହିତ ଅଛନ୍ତି ଆମର ଭେଟେରାନ୍ ଆକ୍ଟର ଚୌଧୁରୀ ଜୟପ୍ରକାଶ ଆଉ ଶେଷରେ କ୍ରିଷ୍ଣା କର, ଯାହାକୁ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମଧ୍ୟ ଦେଖିବାକୁ ପାଇଥିଲେ। ତ ଷ୍ଟାରକାଷ୍ଟ ତ ବହୁତ ତଗଡ଼ା ଅଛି। ଲାଗୁଛି ଏଥର ରଜରେ ଭରପୁର ମନୋରଞ୍ଜନ ମିଳିବ ଲୋକଙ୍କୁ। ତ ଏବେ ଆସନ୍ତୁ ଦେଖିବା, ବାବୁସାନ ମହାନ୍ତିଙ୍କର କିଛି ପୁରୁଣା ମୁଭି ଉପରେ ଟିକେ ଚର୍ଚ୍ଚା କରିବା। ଯେମିତିକି ଆପଣମାନେ ଜାଣିଥିବେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିମେକ୍କୁ ନେଇକି ବହୁତ ବଡ଼ ଆଲିଗେସନ୍ ଆସିଥିଲା। ଲୋକ ପ୍ରୋଟେଷ୍ଟ ମଧ୍ୟ କରିଥିଲେ, ଲୋକ ଟ୍ରୋଲ୍ ମଧ୍ୟ କରିଥିଲେ, ମୁଭି ଦେଖିବାକୁ ଯାଉନଥିଲେ ଓଡ଼ିଆ ମୁଭି। କିନ୍ତୁ ଏହିସବୁ ଟ୍ରେଣ୍ଡ ଚେଞ୍ଜ ହେଇଥିଲା ବାବୁସାନ ମହାନ୍ତିଙ୍କର ଦମନ ମୁଭି ଠାରୁ। ଆଜ୍ଞା ହଁ, ଦମନ ମୁଭି ଏକ ରିଏଲିଷ୍ଟିକ୍ ମୁଭି ଥିଲା, ଯାହାକି ଆମର ଓଡ଼ିଶାର ଏକ ନିଚ୍ଛକ କାହାଣୀ ଉପରେ ମୁଭିଟି ବେସ୍ ଥିଲା। ତ ତା ପରଠୁ ସିନାରିଓ ବହୁତ କିଛି ଚେଞ୍ଜ ହେଇଯାଇଛି। ତାପରେ ବାବୁସାନ ମହାନ୍ତିଙ୍କର ମୁଭି ଆସିଲା ମାଲ୍ୟଗିରି, ଯାହାକି ବହୁତ ହିଟ୍ ହୋଇଥିଲା ବକ୍ସ ଅଫିସରେ। ଆଉ ତାଙ୍କ ସହିତ ଅମ୍ଲାନ ମଧ୍ୟ ଥିଲେ ସେଥିରେ। ଆଉ ତାପରେ ଆସିଲା ପାୱାର। ତା ବି ମଧ୍ୟ ବକ୍ସ ଅଫିସରେ ବହୁତ ଭଲ ଚାଲିଥିଲା, ମୁଭିଟି ମଧ୍ୟ ବହୁତ ଭଲ ହୋଇଥିଲା। ଆଉ ପାୱାର ପରେ ଏବେ ଆସୁଛି ବୋଉ ବୁଟୁ ଭୂତ, ଯାହାର କି ଆପଣ ଟିଜରରୁ ଦେଖିପାରୁଥିବେ, ବହୁତ ଏକ୍ସାଇଟିଂ ରହିଛି ମୁଭିଟି। ଆଉ ବହୁତ ଦିନ ପରେ ମଧ୍ୟ ଏକ ହରର ମୁଭି ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆମେ ତ ବହୁତ ଏକ୍ସାଇଟେଡ୍ ଏଇ ମୁଭିକୁ ନେଇକି। ଆଉ ଆପଣମାନେ ଜାଣିଥିବେ, ଯେମିତିକି ଦମନର ଯେଉଁ ବକ୍ସ ଅଫିସ୍ ଇନକମ୍ ରହିଥିଲା, ଯାହାକି ପାଖାପାଖି 7 କୋଟିର ବିଜନେସ୍ କରିଥିଲା ଏବଂ ତାକୁ ସେ ବିଜନେସ୍କୁ କାଟିଥିଲା ଆମର ଅନୁଭବ ମହାନ୍ତିଙ୍କର ମୁଭି କର୍ମ, ଯିଏକି ପାଖାପାଖି 8 କୋଟିର ବିଜନେସ୍ କରିଥିଲା ଓଡ଼ିଶାରେ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କ'ଣ ଏଇ ରେକର୍ଡ କାଟିପାରିବ, 8 କୋଟିରୁ ଅଧିକ ବିଜନେସ୍ କରିପାରିବ? ତାହା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ହଁ, ଏବେ ମଧ୍ୟ ଏଇ ଗୋଟେ ଏଇ ମୁଭି ରିଲେଟେଡ୍ ଗୋଟେ ପୋଷ୍ଟର ବାବୁ ଭାଇ ଆମର ରିଲିଜ୍ କରିଛନ୍ତି ଫିଲ୍ମର ରିଲିଜ୍ ଡେଟ୍କୁ ନେଇକି, ଯାହାକି ଜୁନ୍ 12ରେ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି। ଆଜ୍ଞା ହଁ, ଏଇ ରଜରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି ଏଇ ମୁଭିଟି ବୋଉ ବୁଟୁ ଭୂତ। ତ ଯେମିତି ଏଇ ମୁଭିର ଗୋଟେ ଗୋଟେ କ୍ଲିପ୍ ବାହାରକୁ ଆସୁଛି, ସେମିତି ଆମର ଏକ୍ସାଇଟମେଣ୍ଟ ଆଉ ଏକ୍ସପେକ୍ଟେସନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଶା କରୁଛୁ ଆମ ଏକ୍ସପେକ୍ଟେସନ୍କୁ ଏଇ ମୁଭିଟି ମିଟ୍ କରିବ। ତ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଏମିତି ସିନେମା ରିଲେଟେଡ୍ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଖବର ବଡ଼ ଜବରକୁ। ରହିଲୁ, ଜୟ ଜଗନ୍ନାଥ।